ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ଆମେ ଆସିକି ପହଞ୍ଚିଛୁ ଯାଜପୁର ଜିଲ୍ଲା ବିଞ୍ଜାରପୁର ବ୍ଲକର ବାଙ୍ଗର ପଞ୍ଚାୟତର ଷୋହଳ ନମ୍ବର ୱାର୍ଡ଼ରେ ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି ଛଅରୁ ସାତ ଜଣ ପରିବାର ଏଠି ଜନଜୀବନ ଅସ୍ତବ୍ୟସ୍ତର ଅଛନ୍ତି ଯାତାୟାତ ପାଇଁ ରାସ୍ତାଘାଟରେ ସବୁଆଡ଼େ ଜଳମଗ୍ନ ହୋଇଯାଇଛି ଲୋକମାନେ ହଇରାଣ ହରକତ ହେଉଛନ୍ତି ଆମ ସହିତ ଏ ଗ୍ରାମବାସୀ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା আজি কোন ৰ এই এৰিয়ে আপোনাৰ কোন অসুবিধা ৰ ক' কয়ে ক'ৰ সমস্যা মানে লোকৰ কোন সমস্যা আপোনাৰ অঞ্চলত ক'ৰ হৈছিল আপোনাৰ আপোনাৰ জীৱন যাতে ক' কয়ে পিলাখিনিকি যি পাঁচ দশঘৰ এৰিছোঁ তাৰ কো বছ হ'লে কৈচালু যে ৰাস্তা হ'ব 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 ভোট যেমিতি আৰপঞ্চ দেখা নাও কিমান সব কৈকি যাওঁ তাৰপৰা আমি যি তিনি চাৰিদিন হ'লে যি পাণিঘৰৰ ৰৈছোঁ

ए ष नम्बर अर्गल कट्र बांगरा पंचायत र षो नम्बर वार्ड र जे सदस्य किन आम चार दिन होला नि पाछु नै पार्टी पढिक रहिछु एपर्न्त सरपञ्चा आम गाँ र मुख्य नतासिक अमर तदन गर्ु केमि कछु कि एसबु तदन्त नै आमे दुकान बजार पाट भल मन्दै पर्नु यही भी पाे पानीय जल रूपे व्यवहार गर्छु आउ दोका बजारे आसी आसिपर आमे माने म पय बहुत आ नेता माने आस्तुती ठीक इलेक्शन समय चंती जे आप आमक वोट दियंतु आमे ठीक समय कर देबु किंतु ता परवर्ती समय भोट नै परे नेता कि नै भी, दर्शन मिलुन आमे कहउ चंती जे तमे हातुर पैसा खर्च गर नले तमे माटी दियो आमे देबु एभलिया आमको प्रतिश्रुति देन कि आम रास्ता ख गरिदे नमिति आमर दीर्घ कोडे वर्ष हेगलानी नि आमे यही अवस्थले चलुछु

ଷୋହଳ ନମ୍ବର ହରିଜନ ବସ୍ତି ଆଜ୍ଞା ଏ ବସ୍ତିଟି ଆଠ ଦଶ ଘର ଆଜ୍ଞା ଏ ବସ୍ତିରେ ରହୁଛନ୍ତି ଏଠି ଖରସ୍ୱତା ନଦୀର ବନ୍ୟା ଯୁଆଡ଼ା କି ଆକୁ ଚାରି ଫିଟ ଘେରିକି ରହିଛି ତାଙ୍କର ଘର ତଳୁକୁ ଓହ୍ଲାଇଲେ ତ ଏଠି ଅଥଳ ପାଣି ଆଜ୍ଞା ଏଠି ଏମାନେ ନା ସଉଦାପତ୍ର ପାଇଁ ଦୋକାନ ବଜାରକୁ ଯାଇପାରୁଛନ୍ତି ନା ସ୍କୁଲ ପିଲାମାନେ ସ୍କୁଲକୁ ପାଠ ପଢ଼ିବାକୁ ଯାଇପାରୁଛନ୍ତି ନା ପାନୀୟ ଜଳ ପାଇଁ ପାଣି ଆଣିକି ଟ୍ୟୁବେଲ୍ରୁ ପିଇ ପାରୁଛନ୍ତି ଏହି ବନ୍ୟା ପାଣି ଉପରେ ନିର୍ଭର କରୁଛନ୍ତି ଏଠି ବାରମ୍ବାର ପଞ୍ଚାୟତ ନିର୍ବାଚନ ହୁଏ ଏଠିକାର ପ୍ରତିନିଧିମାନେ ଆସନ୍ତି ବହୁତ ମିଠା ମିଠା କଥା କହି ଏମାନଙ୍କ ଭୋଟ୍ ହାତେଇଥାନ୍ତି କିନ୍ତୁ ତାଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆଜି ପର୍ଯ୍ୟନ୍ତ କେହି ସମାଧାନ କରିପାରୁନାହାନ୍ତି ଏଇ ବସ୍ତିକୁ ଯଦି ମେନ୍ ରୋଡ଼ର ଗୋଟିଏ ରୋଡ଼ କରାଇ ଦିଆଯାଆନ୍ତା ତାହେଲେ ମାନେ ଏତେ ସମସ୍ୟା ଭୋଗିପାରନ୍ତେ ନାହିଁ ସେ ରୋଡ଼ ମାଧ୍ୟମ ଦେଇକି ଯିବା ଆସିବା କରିପାରନ୍ତେ କିନ୍ତୁ ମୁଁ ପ୍ରଶାସନ ନିକଟରେଙ୍କୁ ଏତିକି ଦାବି ଜଣାଇବି ଆଜି ଯେଉଁ ଲଗାଣ ବର୍ଷା ଚାରିଦିନ ଧରିକି ହୋଇଛି ଖରସୋତା ନଦୀ ବଢ଼ିଛି ଏବଂ ଖରସୋତା ନଦୀ ବନ୍ୟା ଦ୍ୱାରା ମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛନ୍ତି ତେଣୁକରି ଏଇ ବର୍ତ୍ତମାନ ପ୍ରଭାବିତ ଲୋକଙ୍କୁ କି ଧରଣ ପ୍ରକାର ସମସ୍ୟା ମେଡ଼ିକାଲ ଠାରୁ ଆରମ୍ଭ କରିକି ସେମାନେ ଖାଦ୍ୟପେୟ ଗୋରୁ ଗାଈଙ୍କର ସମସ୍ୟାକୁ କେମିତି ସମାଧାନ କରିବେ ପ୍ରଶାସନ ତାର ତୁରନ୍ତ ବ୍ୟବସ୍ଥା କରନ୍ତୁ ଏବଂ ଆଗାମୀ ଦିନରେ ବନ୍ୟା ଛାଡ଼ ପରେ ଯେମିତି ସବୁଦିନିଆ ଯାତାୟତ ପାଇଁ ଏଠି ଗୋଟିଏ ରୋଡ଼ ହୋଇପାରିବ ସେ ପାଇଁ ମଧ୍ୟ ମୁଁ ଦାବି କରୁଛି নিশ্চিত ভাৱে আপোনাৰ যা শুনো গ্ৰামবাসীৰ গোটেই অভিযোগ কি ৰাস্তা কেমিতিয়া যাতায়াত হ' বা যো লোক সমস্যা ঘেৰৰ অহা তৰ সমস্যা কেমিতিয়া সমাধান হ'ব বুলি সেই দাবী ৰখিচোন যদি ইয়াতে জিলা প্ৰশাসন পদক্ষেপ নি যথা শীঘ্ৰ এমানকু উদ্ধাৰ কৰা পাই বিঞ্জাৰপুৰ গুলচান নৱজ অলী খা ৰপৰ্ট অৰ্গজ নিউজ